ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି କି? ଯଦି ହଁ, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ସବୁଠାରୁ ବଡ଼ ଖବର। ଏଣିକି ଫୋନ୍ପେ ବ୍ୟବହାର କଲେ ଦେବାକୁ ପଡ଼ିବ ଅଧିକ ଚାର୍ଜ। ଏମିତି କିଛି ନୂଆ ନିୟମ ବାହାର କରିଛି ଅନଲାଇନ୍ ପେମେଣ୍ଟ ଆପ୍ଲିକେସନ୍ ଫୋନ୍ପେ। ଏବେ ଜାଣି ରଖନ୍ତୁ, ଫୋନ୍ପେରେ କ'ଣ କଲେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ ପାଇଁ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଆପ୍ ଫୋନ୍ପେ ଏବେ ତା'ର ଗ୍ରାହକମାନଙ୍କୁ ଦେଇଛି ବଡ଼ ଝଟକା। ଏଣିକି ମୋବାଇଲ ରିଚାର୍ଜ କଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଯଦି ଆପଣମାନେ ଫୋନ୍ପେରେ 50 ଟଙ୍କାରୁ ଅଧିକ ପ୍ୟାକ୍ ରିଚାର୍ଜ କରୁଛନ୍ତି, ତେବେ ଆପଣମାନଙ୍କୁ 1 ଟଙ୍କାରୁ 2 ଟଙ୍କା ମଧ୍ୟରେ ପ୍ରୋସେସିଂ ଚାର୍ଜ ଦେବାକୁ ପଡ଼ିବ। ଏଭଳି ସ୍ତରରେ ସମାନ ରିଚାର୍ଜ ପାଇଁ ଅନ୍ୟ ଅନଲାଇନ୍ ପେମେଣ୍ଟ ଆପ୍ ଗୁଗୁଲ ପେ, ପେଟିଏମ୍, ଆମାଜନ୍ ଭଳି କମ୍ପାନୀମାନେ ଫ୍ରିରେ ସେବା ଦେଉଛନ୍ତି। ଫୋନ୍ପେ କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କ ପାଇଁ କୁହାଯାଇଛି କି 50 ଟଙ୍କାରୁ କମ୍ ରିହାତି ଉପରେ ଆପଣମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ହେଲେ 50 ଟଙ୍କାରୁ 100 ଟଙ୍କା ରିଚାର୍ଜରେ ଆପଣମାନଙ୍କୁ 1 ଟଙ୍କା ଏବଂ 100 ଟଙ୍କାରୁ ଅଧିକ ରିଚାର୍ଜ କଲେ 2 ଟଙ୍କା ସେବା କର ଦେବାକୁ ପଡ଼ିବ। ଅନ୍ୟପଟରେ କେବଳ ଫୋନ୍ପେ ଅନଲାଇନ୍ ପେମେଣ୍ଟ ରିଚାର୍ଜ ଉପରେ ସେବା କର ନେଉନାହିଁ। ଆପଣ ଯଦି କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ପେଟିଏମ୍ କରୁଛନ୍ତି, ତେବେ କମ୍ପାନୀ ସେବା କର ମଧ୍ୟ ନେଉନାହିଁ। ହେଲେ ଅନ୍ୟ କାରବାର ଉପରେ ଏପର୍ଯ୍ୟନ୍ତ ଫୋନ୍ପେ ସେବା କର ନେଉନାହିଁ। ଆଗକୁ ନେବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଭାରତରେ ଅନ୍ୟ ପେମେଣ୍ଟ ଆପ୍ ଠାରୁ ଫୋନ୍ପେର ତୃତୀୟ ପକ୍ଷ କାରବାର ଦେଶରେ ସବୁଠାରୁ ଅଧିକ ରହିଛି। କେବଳ ଗତ ସେପ୍ଟେମ୍ବର ମାସରେ ଫୋନ୍ପେ ମାଧ୍ୟମରେ ଲୋକମାନେ 165 କୋଟିରୁ ଅଧିକ ଟଙ୍କା କାରବାର କରିଛନ୍ତି। ଏହା ଦେଶର ମୋଟ ଅନଲାଇନ୍ କାରବାର ଠାରୁ 40% ଅଧିକ ବୋଲି କୁହାଯାଉଛି। ତେବେ ଫୋନ୍ପେ ଡିଜିଟାଲ ପେମେଣ୍ଟ ଆପ୍ରେ ବର୍ତ୍ତମାନ ସମୟରେ ଅନଲାଇନ୍ ପେମେଣ୍ଟକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଯେପରିକି ଫୋନ୍ପେ ଜରିଆରେ ଇଲେକ୍ଟ୍ରିକ୍ ବିଲ୍, ମୋବାଇଲ ରିଚାର୍ଜ, ପାଣି ବିଲ୍, ଗ୍ୟାସ୍, ଟିଭି ରିଚାର୍ଜ ଭଳି ଅନେକ ସୁବିଧା ଘରେ ବସି ଗ୍ରାହକମାନେ ପାଇପାରୁଛନ୍ତି। ତେବେ ଫୋନ୍ପେ ୟୁଜର୍ସଙ୍କ ପାଇଁ ଏହି ଝଟକା ଭିତରେ ଏକ ଖୁସି ଖବର ମଧ୍ୟ ରହିଛି। ଫୋନ୍ପେ ଜରିଆରେ ଇଲେକ୍ଟ୍ରିକ୍ ବିଲ୍, ମୋବାଇଲ ରିଚାର୍ଜ, ପାଣି ବିଲ୍, ଗ୍ୟାସ୍ ଏବଂ ଟିଭି ରିଚାର୍ଜ ଭଳି କାମ ପାଇଁ ସୁଚାରୁ ରୂପେ ସମ୍ଭାଳିବା ପାଇଁ କମ୍ପାନୀକୁ କିଛି କର୍ମଚାରୀ ଆବଶ୍ୟକତା ରହିଛି। ତେଣୁ ଏହି କର୍ମଚାରୀମାନଙ୍କୁ ଫୋନ୍ପେ କମ୍ପାନୀ 23,000 ଟଙ୍କା ପର୍ଯ୍ୟନ୍ତ ଦରମା ଦେବାକୁ ଯାଉଛି। ତେଣୁ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଫୋନ୍ପେରେ ଏହି ଚାକିରି କରିବା ପାଇଁ, ତାହେଲେ ଆପଣମାନଙ୍କୁ ପ୍ରତି ମାସରେ ମିଳିପାରିବ 23,000ରୁ ଅଧିକ ଟଙ୍କା। ତେବେ ଫ୍ରେଣ୍ଡସ୍, ଏ ଥିଲା ଫୋନ୍ପେ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଓଡ଼ିଶାବାସୀଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଯେ ଆପଣମାନେ ଜଣେ ଫୋନ୍ପେର ୟୁଜର୍ସ କି ନାହିଁ।